2007 ମସିହାରେ ଯେତେ ଜିଲ୍ଲା ପରିଷଦ କ୍ୟାରିୟର ଯେତେବେଳେ ସୁନନ୍ଦା ମ୍ୟାଡ଼ାମ 2007 ବିଜେପିରୁ ଜିଲ୍ଲା ପରିଷଦ ମେମ୍ବର ହୋଇଥିଲେ ସାତରୁ, ତାପରେ 19ରେ ମାନେ ବିଜେପିରୁ ଏଠିକି ଟିକେଟ୍ ସେତେବେଳେ ଆସିଥିଲେ। ଏବେ ହେଉଛି ଯେ ଯେହେତୁ ଦିଆହେଲାନି ଟିକେଟ୍ ଦିଆହେଲାନି, ତାପରେ ଦଳରେ ନେଗ୍ଲେକ୍ଟ କରାହେଉଛି, ପଚାରୁନାହାନ୍ତି, ଇଏ କରୁନାହାନ୍ତି, ତାଙ୍କର ଯେଉଁ ଗୋଟେ ଅହଙ୍କାରପଣ ଅଛି ମାନେ ଇଏ, ତେଣୁ ଆମେ କାମ କରିବା ଲୋକ ଅଞ୍ଚଳରେ ଏରିଆରେ ଲୋକଙ୍କର କାମ କରିବା କଥା, ତେଣୁ ଆମେ ଗୋଟେ ସ୍କୋପ ଆମେ ମାନେ ସେଠି କାହିଁକି ରହିବୁ। ତାପରେ ଆମେ ଯାହାଙ୍କ ଭରସାରେ ଦଳକୁ ଆସିଥିଲୁ ସେ ଲୋକ ତ ଆମକୁ ବିଟ୍ରେ ଗଲେ, ଦେନ୍ ଆମେ ଅଲଗା ଦଳରେ ରହିବା ବେଟର ନା, କାହିଁକି ସେଠି ରହିବ, କେଉଁ ଦଳରେ ରହିବ ବୋଲି ନିଷ୍ପତ୍ତି, ସେଇଟା ତ ଦଳ ଆମେ କରିବୁ ଯେଉଁଟା ବରିର ମାନେ ବିକାଶ ପାଇଁ ଯେଉଁ ଦଳ ଆମକୁ ସହାୟ ହେବ ସେଭଳିଆ ଦଳକୁ ଯିବୁ। ଆମେ ଆସିଥିଲୁ ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ ଭରସାରେ, ଆମେ ଭରସାରେ ଆକ୍ଚୁଆଲି ରିଆଲିଟି ହେଉଛି ତାଙ୍କର ସଦାବେଳେ ଏଇଟା ଖାଲି ଏଇଠି ନୁହଁ, ବିଜୁ ଜନତା ଦଳର ଗୋଟେ ବର୍ତ୍ତମାନର ଯେଉଁ ବିଜୁ ଜନତା ଦଳ ତାଙ୍କର ମେକାନିଜିମ୍ ହେଉଛି କାର୍ଯ୍ୟ ହେଉଛି ମେକାନିଜିମ୍, ଯେ ସେତେବେଳେ ସେ ଦେବାସିନାକୁ ହଟେଇବା ପାଇଁ ଆମେ ଯେହେତୁ ଦୁଇଥର ସରପଞ୍ଚ ହେଇଥିଲୁ, ଦୁଇଥର ଜିଲ୍ଲା ପରିଷଦ ମେମ୍ବର ହେଇଥିଲୁ, ଚେୟାରମ୍ୟାନ୍ ହେଇଥିଲୁ, ତେଣୁ ଅର୍ଗାନାଇଜେସନ୍ ଆମ ପାଖରେ ଥିଲା, ଆମର ଗୋଟେ ଯାଦବ କମ୍ୟୁନିଟି ଆମ ସାଙ୍ଗରେ ଥିଲା, ତେଣୁ ଏସବୁ କଥାକୁ ଆଧାର କରି ଆମକୁ ସେମାନେ ସେତେବେଳେ ୟୁଜ୍ କଲେ, ଦେବାଶିଷ ହଟେଇବା ପାଇଁ ଆମକୁ ୟୁଜ୍ କଲେ। ବଟ୍ ଦେନ୍ ଯେତେବେଳେ ତାଙ୍କର ଫୁଲଫିଲ୍ ହେଲା ସେ ଦେଖିଲେ ଫେର ପରବର୍ତ୍ତୀ ଅବସ୍ଥାରେ ଯାଜପୁର ଜିଲ୍ଲାକୁ କେମିତି ୱାସ୍ ଆଉଟ୍ କରାହେବ, ବିଜେପିଟା କେମିତି ସେଠୁ ପଳାଇବ, ତେଣୁ ସେ ମେକାନିଜିମ୍ ଷ୍ଟାର୍ଟ କଲେ ଯେ ଆଙ୍କୁ ଭାଙ୍ଗିଦେବା, ବିଜେପିକୁ ଭାଙ୍ଗିଦେବା, ବିଜେପି ଭାଙ୍ଗିଦେଇ ଆଣି ତାଙ୍କୁ ପୁରେଇଲେ, ଏବଂ ତାଙ୍କୁ ଦେଲାବେଳେ ଯେତେବେଳେ ବିଜେପି ଆଣିକି ଆ ଭିତରେ ପୁରେଇଲେ ସେତେବେଳେ ଆମ ଭିତରେ ଓବିଏସ୍ଲି ଆମେ ଯେତେବେଳେ ଥିଲୁ ସେଠି ଆଉ ଜଣେ ଆସିକି ସେଠି ପହଞ୍ଚିବ, ସେୟାର ନେବ ଏବଂ ଆମ ପ୍ରତି ବି ଅନ୍ୟାୟ କରାହେଲା। ପଞ୍ଚାୟତ ଇଲେକ୍ସନରେ ଗୋଟେ ବିଡିଓକୁ ଡାଇରେକ୍ସନ୍ ଦେଲେ ସେ 6 ଭୋଟ ବିଡିଓ ମାନେ ଆମର କେମିତି ଚେୟାରମ୍ୟାନ୍ ହୋଇପାରିବନି, ଇଏ ପଲିସି ସବୁ ସେମାନେ ଆଡ଼ପ୍ଟ କଲେ, ଏବଂ ତାଙ୍କ ଭାଇ ବି ଯେଉଁ ଲଲ ମାନେ ଭବପ୍ରକାଶ ଦାସ ସିଏ ମଧ୍ୟ ବବାବୁର ଭାଇ, ଯିଏ ସିଏ ମଧ୍ୟ ବରିରେ ଆସିକି ବିଡିଓକୁ ଆକୁ ତାକୁ ମାନେ ବିଷୟ ଗୋଟେ ଦେଖ ଇଏ କର ଫୋନ୍ କରି ସମସ୍ତଙ୍କୁ କହିଲା, ତେଣୁ ସେମାନେ ପ୍ରି ପ୍ଲାନ୍ କରିଥିଲେ ଆମକୁ କେମିତି ସେଠୁ ଆଉଟ୍ କରିବେ। ୟୁଜ୍ ଆଣ୍ଡ ଥ୍ରୋ ପଲିସି ନାଇଁ ନାଇଁ ସେଇଟା ବିଜେଡି କରୁଛି, ବିଜେଡି କହିଲେ ତ ସେ ତ ନିଜେ ଏବେ କହିନାହାନ୍ତି କି ଆଫ୍ଟର ଇଲେକ୍ସନ ସେ ନିଜେ ଏଠି ଯାଜପୁରରେ ଗୋଟେ ମିଟିଂରେ କହିଛନ୍ତି, ବିଜେଡି କହିଲେ ବବି ଜିତୁ ଡାନି, ନବୀନ ପଟ୍ଟନାୟକ କେହି ନୁହନ୍ତି, ବିଜେଡି ଆଉ ୱାର୍କର କେହି ନୁହନ୍ତି, ସେ ହେଉଛନ୍ତି ନିଜେ, ବିଜେଡି କହିଲେ ତ ତାଙ୍କୁ ବୁଝାଇବ। ଟିକେଟ୍ କାଟିଦେଲେ ଟିକେଟ୍ ତ ସେଇମାନେ କାଟିଲେ ଟିକେଟ୍, କୁଚକ୍ରି ମାନେ ସେଇମାନେ ଯେଉଁମାନେ ଏତେ ମୁଖ୍ୟ ଆସାମୀ ଯେଉଁ ଇଏ ତାଙ୍କ ନାଁ କ'ଣ ମାନେ ପ୍ରଣବ ବଳବନ୍ତ ରାୟ, ଇଏ ତ ମୁଖ୍ୟ ଚକ୍ରାନ୍ତକାରୀର ମାନେ ନମ୍ବର ୱାନ୍ ଯଦି କାଉଣ୍ଟ କରାଯାଉ ସିଏ ତ ମାନେ ପ୍ରଥମ, ଦେନ୍ ତାପରେ ସିଏ ମୋଟିଭେଟେଡ୍ କରି ପ୍ରଣବ ପ୍ରକାଶ ଦାସଙ୍କୁ ଯେ ଆମକୁ କେମିତି ସେଠୁ ଆଉଟ୍ କରାହେବ, ବିଶ୍ୱ ମଲ୍ଲିକ ତାଙ୍କର ଆଗରୁ ମାନେ ଥିଲା ବିଜନେସ୍ ପାର୍ଟନର ଥିଲା, ତେଣୁ ତାଙ୍କୁ ଆଣିକି କରେଇଲେ। ନା ନା ଯାଜପୁରକୁ ଚଲାଉଥିଲେ ସେ ତ ତାଙ୍କର ପ୍ରଣବ ବଳବନ୍ତ ରାୟ ପ୍ରଣବ ପ୍ରକାଶ ଦାସ ଦୁଇ ଜଣ ଟୁଇନ୍ ୱାନ୍ ମାନେ ଦୁଇ ଜଣଙ୍କ ତ ଗୋଟିଏ କଥା ଥିଲା। ଏବେ କଥା ଆସୁଛି ଆଜ୍ଞା, ବିଜେଡିରେ କଣ ଚାଲୁଥିଲା ଲୋକ କେହି ଜାଣିପାରୁନଥିଲେ, ଏଇ ଯୋଉ ଆଶିଷ ସିଂ କୁଟେ ଏମାନେ ଫୋନ୍ କରନ୍ତି ମୁଣ୍ଡ ପୁରାନ୍ତି ଅଫିସର ମାନେ, ମୁଁ ଏବେ ତ ମୋ ଏ ମୋ ମୋବାଇଲରେ ବି ଆଶିଷ ସିଂର ଯଦି ଦେଖିବେ ତାର ମେସେଜ ବି ଥିବ, କଣ ମେସେଜ ମାନେ ଯୋଉ ଆମକୁ ଯୋଉ କଥା ଇଏରେ ଆମ ଇଣ୍ଟରାକ୍ସନ୍ କରାହେଇଛି ଆମ ସାଙ୍ଗରେ ଅଛି, ସେଥିରେ କିଛି ନାହିଁ, ସେ ଏଇଟା ମୁଁ ଖାଲି ନୁହେଁ, ଏଇଟା ଯାଜପୁର ନୁହଁ ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି କ'ଣ ହେଉଥିଲା, ଏବଂ ଆଜି ମାନେ ସେତେବେଳେ ଯୋଉ କ'ଣ କେମିତି ସରକାର ଚାଲିଥିଲା କ'ଣ ହେଉଥିଲା ସମସ୍ତେ ଜାଣିଛନ୍ତି। ହଁ କୁହାହେଉଥିଲା ନାଇଁ ନାଇଁ ସେଇ ଏଇଟା ତାଙ୍କର ବି ଗୋଟେ ପଲିସି ଥିଲା, ଏବଂ ଆମର ତାଙ୍କର ପଲିସି ଥିଲା କାଳେ ଆମେ ପଳେଇବୁ ବିଜେପିକୁ ପଳେଇବୁ କି ଅଲଗା ଦଳ କଂଗ୍ରେସକୁ ପଳେଇବୁ, ତେଣୁ ଆମେ କେମିତି ନଯିବୁ, ତେଣୁ ସେମାନଙ୍କ ମାଧ୍ୟମ ଦେଇକି ଯେହେତୁ ତାଙ୍କ ଉପରେ ସେ ଜାଣିଲେ ଯେ ଆମ ଉପରେ ଏମାନଙ୍କ ଟ୍ରଷ୍ଟ ନାହିଁ, ତେଣୁ ସେମାନେ ଆମକୁ ଅଲଗା ବାଟରେ ପୁରେଇଦେଲେ ସେପଟେ ଯାଇକି, ଏବଂ ଆମେ ସେତେବେଳେ ବିଶ୍ୱାସ କରିଗଲୁ ସେ କଥାକୁ, କାହିଁକିନା ଭିକେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ମାନେ ସିଏ ହେଉଛନ୍ତି ମାନେ ମୁଖ୍ୟ, ଏଠି ନବୀନ ପଟ୍ଟନାୟକ ଖାଲି ମାନେ ଚାଲିଛନ୍ତି କିନ୍ତୁ ପାଣ୍ଡିଆନ ନିଷ୍ପତ୍ତି ସବୁ ପାଣ୍ଡିଆନଙ୍କର, ତେଣୁ ପ୍ରୋଜେକ୍ଟ କ'ଣ ହେବ ପାଣ୍ଡିଆନ କରିବେ ସବୁ ଇଏ, ତେଣୁ ସେସବୁ କଥାରେ ସେ ଥିଲା, ତେଣୁ ତାଙ୍କର ଯେହେତୁ ନନ୍ ଓଡ଼ିଆ ଅଫିସର ମାନେ ସେତେବେଳେ ପାୱାରଫୁଲ ଆମର ମାନେ ସେତେବେଳେ ଆମେ ସେଥିପାଇଁ ଇଏ କରୁଥିଲୁ ଏବଂ ତାଙ୍କ କଥାଟା ଗୁରୁତ୍ୱ ଦେଉଥିଲୁ।
ଶେଷ ପ୍ରଶ୍ନ ସାର, ଯୋଉ ଭଳି ଭାବରେ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀଙ୍କ ସରକାର କିପରି ଦେଖୁଛନ୍ତି? ଶୁଣନ୍ତୁ, ସରକାର 24 ବର୍ଷର ଆମେ ଯଦି କହିବା, ଗୋଟେ ସରକାର ଗୋଟେ ଯୁଗ, ସେଇଟା 24 ବର୍ଷ ନଟ୍ ଏ ମାନେ ହଁ କମ୍ ଦିନ ନୁହଁ, ସେଇଟା ଗୋଟେ ବିରାଟ ଯୁଗ। ଏବଂ ସେ ସମୟ ଭିତରେ ସିଏ ମାନେ ଅଫିସର ପାଖରୁ ସେ ଟେବୁଲ କ୍ଲଥ ପର୍ଯ୍ୟନ୍ତ ସବୁ ବିଜେଡ଼ି। ତେଣୁ ଏବେ ତାକୁ ପରିବର୍ତ୍ତନ କରି ସେମାନେ ସବୁ କରୁଛନ୍ତି, ତାଙ୍କ ପଲିସିରେ ସେ ତାଙ୍କ କରିବେ। ଆମେ ସେ କଥାରେ ଆମର ଆମେ ଦଳ କୌଣସି ଦଳ ଆଜ୍ଞା ଖରାପ ନୁହନ୍ତି, ନା ବିଜେଡ଼ି କଂଗ୍ରେସ ବିଜେପି, ଆମେ ସବୁ ଦଳର ଗୋଟେ ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ନିୟମାବଳୀ ଅଛି ସେଇ ଭିତରେ ରହିବା କଥା। ଏବଂ ସେଥିରେ କିଛି ନାହିଁ, ଦଳ ନେତୃତ୍ୱ ହେଉଛି, ଯେଉଁଠି ଭୁଲ ଭାଲ ହେବ ସେଠି ଅସୁବିଧା ହେବ। ଦଳ ଠାଇ କ'ଣ ଅଛି? ନାଇଁ, ବିଜେପି ବିକାଶ ପାଇଁ ଆମେ ଯିବୁ ଏବଂ ଖୁବ୍ ଶୀଘ୍ର ହିଁ କରେଇବୁ ଏ କଥା। ଯଦିଓ ମାନେ ଆପଣ ଇଏ ଆମେ ତାକୁ ଦେଖୁଛୁ, ବିଜେପି ମାନେ ଯଦି ଆମକୁ ସୁବିଧା ହେବ ବିଜେପିକୁ ଯାଇପାରୁ। ନାଇଁ, ଆମର କଥା ହେବାରେ ଆମେ ମୁଁ ଆପଣଙ୍କୁ ଆହୁରି ଖୋଲିକି କହିଦେଉଛି, ବିଜେପି ଦଳ ଆମ ପାଇଁ ପୁରୁଣା ନୁହେଁ। ବିଜେପି ଦଳ ଆମ ପାଇଁ ମାନେ ନାଇଁ ନୂଆ ନୁହେଁ, ଆମ ପାଇଁ ବିଜେପି ଦଳ ପୁରୁଣା ଦଳ। ଆମେ 2007 ମସିହାରେ ଜିଲ୍ଲା ପରିଷଦ ମେମ୍ବର ସେ ଦଳରୁ କ୍ୟାରିୟର ଆରମ୍ଭ ହୋଇଥିଲା ମ୍ୟାଡ଼ାମଙ୍କର, ଏବଂ 2019 ପର୍ଯ୍ୟନ୍ତ ଆମେ ସେଇ ବିଜେପି ଦଳରେ ହିଁ ଥିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।